ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ କୌଣସି ସ୍ତ୍ରୀର ଏକରୁ ଅଧିକ ପତି ହେବାକୁ ଆମେ ଭୁଲ ମାନିଥାଉ। କିନ୍ତୁ ଆଜିରୁ 1000 ବର୍ଷ ପୂର୍ବେ ମହାଭାରତ ଯୁଗରେ ଦ୍ରୌପଦୀ 5 ଜଣ ପୁରୁଷଙ୍କୁ ବିବାହ କରିଥିଲେ। ଏଭଳି ବି ଚିନ୍ତାର ବିଷୟ, କେଉଁ ପରିସ୍ଥିତିରେ ଦ୍ରୌପଦୀ 5 ଜଣଙ୍କୁ ବିବାହ କରିଥିଲେ। ସବୁଠାରୁ ଜରୁରୀ, ସେ କିପରି 5 ଜଣଙ୍କ ସହିତ ପତ୍ନୀ ଧର୍ମ ତୁଲାଇଥିଲେ। ବନ୍ଧୁଗଣ, ଦ୍ରୌପଦୀଙ୍କର ଚରିତ୍ର ଉପରେ ଏପରି ଅନେକ ପ୍ରଶ୍ନ ତାଙ୍କର ଚରିତ୍ର ଉପରେ ପ୍ରଶ୍ନ ଚିହ୍ନ ଲଗାଏ। ଯଦି ଆପଣ ବି ଦ୍ରୌପଦୀଙ୍କର ଜୀବନ ଉପରେ ଆଧାରିତ ରହସ୍ୟକୁ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ମହାଭାରତ ଅନୁସାରେ ଦ୍ରୌପଦୀଙ୍କର ଜନ୍ମ ଯଜ୍ଞକୁଣ୍ଡରୁ ହୋଇଥିଲା। ତାଙ୍କର ନେତ୍ର କମଳ ପରି, ବାଳ ଘୁଙ୍ଗୁରା ଏବଂ ରଙ୍ଗ ଶ୍ୟାମଳା ଥିଲା। ବ୍ରାହ୍ମଣମାନେ ଯେବେ ଦିବ୍ୟ କନ୍ୟାକୁ ଦେଖି କହିଲେ, ଏ କନ୍ୟା ରୂପବାନ ସହିତ କୃଷ୍ଣ ଗୁଣର, ଏଇଥିପାଇଁ ୟାର ନାମ କୃଷ୍ଣା। ବନ୍ଧୁଗଣ, ଦ୍ରୌପଦୀଙ୍କୁ କ'ଣ ପାଇଁ ଦ୍ରୌପଦୀ କୁହାଯାଏ କି? ତାଙ୍କର ପିତା ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କଠୁ ତ ରାଜା ଦ୍ରୁପଦ ଯୁଦ୍ଧରେ ହାରିଥିଲେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ହସ୍ତିନାପୁରର ସଂରକ୍ଷଣରେ ରହୁଥିଲେ। ଦ୍ରୋଣାଚାର୍ଯ୍ୟକୁ ନିଚା ଦେଖାଇବା ପାଇଁ ଏକ ଶକ୍ତିଶାଳୀ ଗଠବନ୍ଧନର ଆବଶ୍ୟକତା ଥିଲା। ଏଇଥିପାଇଁ ଦ୍ରୌପଦୀ ଯେବେ ବଡ଼ ହେଲେ, ଦ୍ରୁପଦ ରାଜା ଦ୍ରୌପଦୀଙ୍କର ସ୍ୱୟଂବର କଲେ। କିନ୍ତୁ କୃଷ୍ଣ ଜାଣିଥିଲେ ଧର୍ମ ସ୍ଥାପନା ପାଇଁ ଦ୍ରୌପଦୀଙ୍କର ବିଭାଘର ଅର୍ଜୁନ ସହିତ ଜରୁରୀ। ଏଇଥିପାଇଁ ଦ୍ରୌପଦୀଙ୍କର ସ୍ୱୟଂବର ପୂର୍ବରୁ ଶ୍ରୀକୃଷ୍ଣ ଆସି ରାଜ ଅଟ୍ଟାଳିକାରେ ରହୁଥିଲେ। ଏଇଥିପାଇଁ ଦ୍ରୌପଦୀଙ୍କ ଏବଂ କୃଷ୍ଣଙ୍କର ସହିତ ଭଲ ମିତ୍ରତା ଗଢ଼ି ଉଠିଥିଲା। ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବାହା ହେବା ପାଇଁ ମଧ୍ୟ ଇଚ୍ଛା କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ କହିଥିଲେ, ତୁମେ ଏକ ମହାନ ସ୍ତ୍ରୀ, ତୁମ ପରି ମହାନ ସ୍ତ୍ରୀର ମୁଁ ଯୋଗ୍ୟ ନୁହେଁ। ବନ୍ଧୁଗଣ, ଯେବେ ଦ୍ରୌପଦୀଙ୍କର ସ୍ୱୟଂବର ହେଲା, ପାଣ୍ଡବ 5 ଭାଇ ବନବାସ କାଟୁଥିଲେ। ସେମାନେ ତାଙ୍କର ମାଆଙ୍କର ସହିତ ଏକ ଗରିବ କୁମ୍ଭାର ଘରେ ରହୁଥିଲେ। ଯେଉଁଦିନ ଦ୍ରୌପଦୀଙ୍କର ସ୍ୱୟଂବର, ସେଦିନ ମଧ୍ୟ ବ୍ରାହ୍ମଣ ବେଶରେ ଭିକ୍ଷା ମାଗିବାକୁ ବାହାରିଥିଲେ। ତ ସେଠି ତାଙ୍କୁ ଦ୍ରୌପଦୀଙ୍କର ସ୍ୱୟଂବର ଆଜି ବୋଲି ଜାଣିବାକୁ ପାଇଥିଲେ। ତ 5 ଭାଇ ବ୍ରାହ୍ମଣ ବେଶରେ ଯାଇ ସ୍ୱୟଂବରରେ ପହଞ୍ଚିଥିଲେ। ସର୍ତ୍ତ ଅନୁସାରେ ଯେଉଁ ଧନୁର୍ଧାରୀ ଉପରେ ବୁଲୁଥିବା ମାଛର ଛାଇକୁ ତଳେ ପାଣିରେ ଦେଖି ମାଛ ଆଖିକୁ ତୀରଭେଦ କରିବ, ତାହା ବେକରେ ଦ୍ରୌପଦୀ ବନମାଳା ଦେଇ ଦ୍ରୌପଦୀ ତାଙ୍କୁ ବିବାହ କରିବେ। ଅର୍ଜୁନ ଏକ ବଡ଼ ଧନୁର୍ଧାରୀ ଥିଲେ। ଏଇଥିପାଇଁ ସେ ମାଛର ଆଖିକୁ ମାରି ତୀରଭେଦ କରିଥିଲେ ଏବଂ ସ୍ୱୟଂବର ଜିତିଲେ। ଦ୍ରୌପଦୀଙ୍କୁ ତାଙ୍କର ପତ୍ନୀ ବନାଇ ନିଜ ଆଶ୍ରମକୁ ଆଣିଥିଲେ। ବନ୍ଧୁଗଣ, ଏଠାରେ ଏକ ପ୍ରଶ୍ନ ଉଠେ, ସେ ଅର୍ଜୁନଙ୍କୁ ତ ବିବାହ କରିଥିଲେ, ତ ପାଣ୍ଡବ 5 ଭାଇଙ୍କର ସ୍ତ୍ରୀ ସେ କେମିତି ହେଲେ? ଯେବେ ଅର୍ଜୁନ, ଦ୍ରୌପଦୀ ଏବଂ 4 ଭାଇ ଆଶ୍ରମକୁ ଫେରିଥିଲେ, ସେହି ସମୟରେ କୁନ୍ତୀ ଖାଦ୍ୟ ବନାଉଥିଲେ। ଅର୍ଜୁନ ଦ୍ୱାରଦେଶରେ ଠିଆ ହୋଇ କହିଲେ, ମା, ଆମେ ସାଙ୍ଗରେ କ'ଣ ଆଣିଛୁ? କୁନ୍ତୀ ନ ଦେଖି କହିଲେ, ଯାହା ବି ଆଣିଛ 5 ଭାଇ ଭିତରେ ବାଣ୍ଟି ନିଅ। ବନ୍ଧୁଗଣ, ଏଠି କୁନ୍ତୀଙ୍କର କିଛି ଭୁଲ ନଥିଲା। ସବୁଦିନ 5 ଭାଇ ଯାହା ଭିକ୍ଷା ମାଗି ଆଣନ୍ତି, କୁନ୍ତୀ ସେସବୁକୁ ସମାନ ଭାବରେ 5 ଭାଇ ମଧ୍ୟରେ ବାଣ୍ଟି ଦିଅନ୍ତି। ସେଦିନ ବି ଅର୍ଜୁନ ଦ୍ରୌପଦୀଙ୍କୁ ନେଇ ଆସି ତାଙ୍କ ମାଆଙ୍କୁ କହିଲେ, ଦେଖ ମା, ଆଜି ଆମେ କ'ଣ ଆଣିଛୁ। ଏହି ସମୟରେ କୁନ୍ତୀ ଖାଦ୍ୟ ବନାଇବା କାମରେ ବ୍ୟସ୍ତ ଥିଲେ। ଏଇଥିପାଇଁ ବିନା ଦେଖାରେ କହିଲେ, ଯାହା ବି ଆଣିଛ 5 ଭାଇ ମଧ୍ୟରେ ବାଣ୍ଟି ନିଅ। ତାଙ୍କର ମାଆ ଠାରୁ ଏପରି ଶୁଣି ପାଣ୍ଡବ ସମସ୍ତ ଭାଇ ଆଶ୍ଚର୍ଯ୍ୟ ହୋଇଗଲେ। କୁନ୍ତୀ ବି ଯେବେ ଶାନ୍ତିର ସହିତ ପଛକୁ ଚାହିଁଲେ ତ ତାଙ୍କର ଭୁଲ ପାଇଁ ପସ୍ତାଇ ହେଲେ। ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଏହାର ଏକ ଏପରି ଉପାୟ ବାହାର କର, ଦ୍ରୌପଦୀ ଯେପରି କୌଣସି କ୍ଷତି ନ ହେବ, କି ମୋର ବି ମୁହଁରୁ ବାହାରିଥିବା କଥା ମଧ୍ୟ ମିଛ ହେବ ନାହିଁ। ତ ମାଆର କଥାକୁ ରକ୍ଷା କରି ପାଣ୍ଡବ 5 ଭାଇ ଦ୍ରୌପଦୀଙ୍କୁ ରାଜି ହେଲେ। ସେପଟେ ଖବର ରାଜା ଦ୍ରୁପଦଙ୍କୁ ଜଣା ପଡ଼ିବା ପରେ ସେ ବହୁତ ଦୁଃଖୀ ହେଲେ। ଦ୍ରୁପଦଙ୍କ ଚିନ୍ତା ଦୂର କରିବା ପାଇଁ ମହର୍ଷି ବ୍ୟାସ ଦ୍ରୁପଦଙ୍କୁ କହିଲେ ଦ୍ରୌପଦୀଙ୍କର ଜନ୍ମ କାହାଣୀ। ବ୍ୟାସ କହିଲେ, ଦ୍ରୌପଦୀ ପୂର୍ବଜନ୍ମରେ ଏକ ଋଷିକନ୍ୟା ଥିଲା। ସେ ଗୁଣ ଓ ରୂପବତୀ ଥିଲା ଏବଂ ସଦାଚାରିଣୀ ମଧ୍ୟ ଥିଲା। ପୂର୍ବଜନ୍ମର କିଛି କାରଣ ପାଇଁ ଦ୍ରୌପଦୀଙ୍କର ବିବାହ ହୋଇପାରିନଥିଲା। ଏଇଥିପାଇଁ ଦ୍ରୌପଦୀ
ଶିବଙ୍କର ଘୋର ତପସ୍ୟା କଲେ। ତପସ୍ୟାରେ ପ୍ରଶ୍ନ ହୋଇ ଶିବ ଦ୍ରୌପଦୀଙ୍କୁ ମନ ଇଚ୍ଛା ବର ମାଗିବା ପାଇଁ କହିଲେ। ତ ଦ୍ରୌପଦୀ ଭାବିଲେ ଗୋଟିଏ ବରଦାନ ତାଙ୍କର ସବୁ ଇଚ୍ଛା ପୂରଣ ହୋଇପାରିବ ନାହିଁ। ଏଇଥିପାଇଁ ସେ ବୁଲାଇ ତୁଲାଇ ଇଆଡ଼ୁ ସିଆଡ଼ୁ ମହାଦେବଙ୍କୁ ବର ମାଗିଲେ। ଦ୍ରୌପଦୀ କହିଲେ, ହେ ପ୍ରଭୁ, ମୋର ବିଭାଘର ଏମିତି ବ୍ୟକ୍ତି ସହିତ ହେବ ସେ ଧର୍ମର ବହୁତ ବଡ଼ ଜ୍ଞାତ ଥିବ, ଯିଏ ସବୁଠାରୁ ବଳବାନ, ଯିଏକି କୌଣସି ବିଦ୍ୟାରେ ନିପୁଣ, ତାଙ୍କୁ ନକ୍ଷତ୍ର ଜ୍ଞାନ ଥିବ, ଯିଏ ସବୁଠାରୁ ଅଧିକ ସୁନ୍ଦର ହୋଇଥିବ। ଦ୍ରୌପଦୀ ଚାଲାକି ଦେଖାଇ 5 ବରଦାନକୁ 1 ବରଦାନ କରି ମାଗିଥିଲେ। କିନ୍ତୁ ମହାଦେବ ଦ୍ରୌପଦୀଙ୍କର ମନ କଥାକୁ ବୁଝିପାରିଲେ ଏବଂ କହିଲେ, ତୋର ଚାଲାକି ମୁଁ ସବୁ ଭଲ ଭାବରେ ବୁଝିପାରିଛି। ଏଇଥିପାଇଁ ତୋତେ ଆଗ ଜନ୍ମରେ 1 ନାହିଁ 5 ପତି ମିଳିବେ। ଏହା ଶୁଣି ଦ୍ରୌପଦୀ ଚିନ୍ତିତ ହେଲେ। ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଆପଣଙ୍କ କୃପାରୁ 1 ପତି ଚାହୁଁଅଛି। ଏହାପରେ ଶିବ କହିଲେ, ମୋର ବରଦାନ ବ୍ୟର୍ଥ ଯିବ ନାହିଁ। ଏଇଥିପାଇଁ ତୋତେ 5 ପତି ମିଳିବେ। ଶିବଙ୍କର ବରଦାନ ଯୋଗୁଁ ଦ୍ରୌପଦୀଙ୍କୁ 5 ଜଣ ପତି ମିଳିଥିଲେ। ବନ୍ଧୁଗଣ, ଏହା ଶୁଣିବା ପରେ ରାଜା ଦ୍ରୌପଦୀଙ୍କର ବିଭାଘର ପଞ୍ଚପାଣ୍ଡବ ସହିତ କରାଇବା ପାଇଁ ରାଜି ହୁଅନ୍ତି। ପ୍ରଥମେ ଯୁଧିଷ୍ଠିରଙ୍କ ସହିତ, ତାପରେ ବିଭାଘର ହେଲା। ସେହି ରାତି ଦ୍ରୌପଦୀ ଯୁଧିଷ୍ଠିରଙ୍କର ସହିତ ପତ୍ନୀ ଧର୍ମ ନିଭାଇଲେ। ତା ପରଦିନ ଦ୍ରୌପଦୀ ବିଭାଘର ଭୀମ ସହିତ ହେଲା ଏବଂ ଭୀମ ସହିତ ପତ୍ନୀ ଧର୍ମ ନିଭାଇଲେ। ଏହିପରି ଭାବେ ଦ୍ରୌପଦୀଙ୍କର ବିଭାଘର ଅନ୍ୟ ଭାଇଙ୍କ ସହିତ କରାଗଲା। ବନ୍ଧୁଗଣ, ଏଇଠି ପ୍ରଶ୍ନ ଉଠେ, ଦ୍ରୌପଦୀ ଯୁଧିଷ୍ଠିରଙ୍କର ସହିତ ପ୍ରଥମ ବିଭାଘର ହେଲା ତ ଅନ୍ୟ ଭାଇମାନଙ୍କର ସହିତ କିପରି ପତ୍ନୀ ଧର୍ମ ତୁଲାଇଲେ? ଦ୍ରୌପଦୀ ସବୁ ଭାଇଙ୍କର ସହିତ ପତ୍ନୀ ଧର୍ମ ନିଭାଇବା ପାଇଁ ସମର୍ଥ ଥିଲେ, କାହିଁକିନା ବେଦବ୍ୟାସଠାରୁ ଆଜୀବନ କୁମାରୀପଣର ଆଶୀର୍ବାଦ ମିଳିଥିଲା। ଏଇଥିପାଇଁ ଦ୍ରୌପଦୀ ଗୋଟିଏ ଭାଇ ସହିତ ରାତି ବିତାଇବା ପରେ ଅନ୍ୟ ଭାଇ ପାଖକୁ ଗଲାବେଳକୁ କୁମାରୀ ହୋଇଯାଆନ୍ତି। କିଛି ଦିନ ଯିବା ପରେ ନାରଦ କଥାରେ ଯୁଧିଷ୍ଠିର ଏକ ନିୟମ ତିଆରି କରି ସମସ୍ତଙ୍କୁ କହିଲେ ଯେ ଦ୍ରୌପଦୀ 1 ବର୍ଷ ପର୍ଯ୍ୟନ୍ତ ଜଣଙ୍କର ପତ୍ନୀ ଧର୍ମ ନିଭାଇବେ। ତ ବନ୍ଧୁଗଣ, ଭିଡ଼ିଓଟିରୁ କିଛି ଜାଣିବାକୁ ମିଳିଥାଏ ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖା ହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।